ଫରେଷ୍ଟିଆନ୍ ତରଫରୁ ବିଭିନ୍ନ ଜଙ୍ଗଲ ଇଲାକାର ସୁରକ୍ଷା ନିମନ୍ତେ ପଦକ୍ଷେପ ନେଇଥିବାର ଦେଖିବାକୁ ମିଳିଛି। ନିୟମିତ ହାତୀକୁ ଘୋଡ଼ାଇବା ସହ ହାତୀ ଭାଙ୍ଗିଥିବା ପରିବାରକୁ ସହାୟତା ଯୋଗାଇ ଦେଉଛନ୍ତି। କାଠ ଚୋରଙ୍କୁ ଧରି କୋର୍ଟ ଚାଲାଣ କରିବା ସହିତ କାଠ ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି। ବିଭିନ୍ନ ସମୟରେ ଜଙ୍ଗଲରୁ ଜନ୍ତୁ ଶିକାର କରୁଥିବା ଶିକାରୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ନିକଟରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ତତ୍ସହିତ ଜଙ୍ଗଲକୁ ଛେଳି ଗାଈ ଚରାଇବା ପାଇଁ ଯାଉଥିବା ଲୋକମାନେ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। କୋଇଡ଼ା ଫରେଷ୍ଟ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁକୁ ଲିଭାଉଥିବାର ଦେଖିବାକୁ ମିଳିଛି। ଏନେଇ ଆମେ କୋଇଡ଼ା ରେଞ୍ଜ ଅଧିକାରୀ ବିସି ପାତ୍ରଙ୍କୁ ପଚାରିବାରୁ ଆମ କର୍ମଚାରୀମାନେ ସବୁବେଳେ ସଜାଗ ରହିଛନ୍ତି, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ କରୁଛନ୍ତି। ଟେନିସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।